ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ଆମେ ଏବେ ଯାଉଛୁ ଦେଶୀ ଅଣ୍ଡା ଆଣିବାକୁ। ଖୁସିର ଡିମାଣ୍ଡ ଯେ ସିଏ ଆଉ ଏ ଯେ ବାହାର ଅଣ୍ଡା ଏବେ ଖାଇବନି, ଦେଶୀ ଅଣ୍ଡା ଖାଇବ। ତେଣୁ ଆମେ ଯାଉଛୁ ଏବେ ଆଶିଷର ମୋର ଦେଶୀ ଅଣ୍ଡା ଆଣିବୁ। ପିଲାମାନେ ଦେଶୀ ଅଣ୍ଡା ଏଥର ଖାଇବେ। ପ୍ରକୃତରେ ଦେଶୀ ଅଣ୍ଡା ପିଲାମାନଙ୍କ ପାଇଁ ବହୁତ ଭଲ। ଆଶିଷ ଆସୁଛନ୍ତି, ମୁଁ ଆସି ଗାଡ଼ିରେ ଆଗେ ବସିଗଲିଣି। ଚାଲନ୍ତୁ ଯିବା, ଦେଶୀ ଅଣ୍ଡା କେମିତି କ'ଣ ଅଛି ସେ ମାର୍କେଟ୍ ବି ଦେଖେଇବି। ଚାଲ କଳା କୁକୁଡ଼ା ନେଇଛି, ସେ କଳା କୁକୁଡ଼ା ଅଣ୍ଡା ଦେଇଥିଲା ଆଜି ସକାଳେ। ତେଣୁ ସିଏ ଆମକୁ ଦେଲେ ନେଇକି ଯାଇଛି, ତା ସହିତ ଅଣ୍ଡା ବି ନେଇକୁଡ଼ା ସାଙ୍ଗରେ ଅଣ୍ଡା ବି ପିଏ। ଆସିଛି ଶୋଇଛନ୍ତି ନାଇଟ୍ ସିଫ୍ଟ କରି। ଆମେ ମାଆ ପୁଅ ଆସିଛୁ ଗୋଟେ ଜିନିଷ ନେବାକୁ, ଆପଣମାନଙ୍କୁ ଦେଖଉଛି କ'ଣ ନେବି। ଆମେ ବହୁତ ଖୁସି ହେଇକି ଆସିଛୁ, କ୍ରେଶ ହେଲା ମୋର ନା। ଚାଲ ଚାଲ ଯିବା ଦେଖିବା କ'ଣ ଆମେ ନେବା ହେଲା। ଆମେ ସେଦିନ ଯେଉଁ ଆସିଥିଲୁ କୁକୁଡ଼ା ଅଣ୍ଡା ନେବାକୁ, ମୁଁ କିଛି ପାରାର ରେକର୍ଡ଼ିଂ କରିଥିଲି। ତାକୁ କ୍ରିସ୍ ରେକର୍ଡ଼ିଂ ଦେଖିକିରି ବହୁତ ଖୁସି ହେଲା, କହିଲେ ମାମା ଚାଲି ଯିବା ଆଜି ପାରା ଆଣିବା। ତା ବାପା ଘରେ ଶୋଇଛନ୍ତି ନାଇଟ୍ ସିଫ୍ଟ କରି, ତେଣୁ ଆମେ ମାଆ ପୁଅ ଆସିଛୁ ପାରା ନେଇକି ଯିବୁ। ଆସିଛୁ ଜାଣିନାହାନ୍ତି, ଜାଣିଲେ ପାର୍ଟି କରିବେ କ'ଣ କରିବେ। ଆମ ଘରେ ଏଇଠି ପଞ୍ଜୁରୀ ଥିଲା, ତେଣୁ ଯେତେବେଳେ ଆଣିକି ଆସିଲୁ ଆମକୁ ତ ଡର ଲାଗିଲା ତା ଭିତରେ ପୁରେଇବାକୁ। କାଳିଆ ଯାହା ଘରକୁ ଆସିଥିଲା ସିଏ କ'ଣ କଲା, ତା ଭିତରେ ସେ ପଞ୍ଜୁରୀ ଭିତରେ ପୁରଉଛି। ପଞ୍ଜୁରୀ ପୁରେଇଲା ପରେ ତାକୁ ଆମେ ଖାଦ୍ୟ ଆଉ ପାଣି ଦେବୁ, ସେ ଖାଇବେ।
ଆସି ସେ ଶୋଇକି ଉଠିଲେ ଦେଖିବେ କ'ଣ ଆମେ ଆଣିଛୁ। କ୍ରିସ୍ ଏଇଠି କ'ଣ କରୁଛି? ମୁଁ ଖାଇବାକୁ ଦେଉଛି, ତା ଖାଇବା ସବୁ ଆସିଛି। ଦୁଇ ଜଣ କ୍ୟୁଟ୍ ଡବ, ଆମେ ଯାଇଥିଲୁ ଖାସ୍ ଏ ହ୍ୱାଇଟ୍ କଲର୍ ଆଣିବାକୁ। ହ୍ୱାଇଟ୍ କଲର୍ ଡବଟା ଭାରି ଭଲ ଲାଗେ। ଏ ତାର ପାଣି ଦିଆହେଇଛି, ଏଠି ପାଣି ପିଇବ, ଏଇଠି ଖାଇବା। କେଉଁଠି ଦେବୁ? କ୍ରିସ୍ ତାକୁ ଦେଉଛି ଖାଇବା। ଏଠି କିନ୍ତୁ ବିଲେଇ କତାରରେ ବିଲେଇ ପ୍ରବଳ। ଚଢ଼େଇ ମାନେ ଏଠି ଖୁସି କ୍ରିସ୍ କ'ଣ କରୁଛନ୍ତି, ତାଙ୍କୁ ପତ୍ର ଦେଉଛନ୍ତି, ସେମାନେ ପତ୍ର କେତେ ସୁନ୍ଦର ମଜା ଖାଉଛନ୍ତି। କେତେ ସୁନ୍ଦର ମଜାରେ ଦେଖିଲ ଖୁସି। କ'ଣ ଦଉଛୁ ଖୁସି? ଲିପ୍ସ ଦଉଛି ଖୁସି, ବାଡ଼ଙ୍କୁ ଲିପ୍ସ ଦଉଛି। ପତ୍ର ସୁନ୍ଦର ମଜା, ଏମାନେ ପୁରା ପୋଷା ମାନେଇଛନ୍ତି, ପୋଷା ମାନେଇଛନ୍ତି, ଖାଉଛନ୍ତି। ୟେଲୋ କଲର୍ ବାଟା ବହୁତ ସୁନ୍ଦର ଦେଖାଯାଉଛି। ଏଇ ତାଙ୍କର ଚଢ଼େଇ ଖାଇବା ଏଇଠି ଦିଆହେଇଛି, ପାଣି ପିଇବାକୁ ମଧ୍ୟ ଦିଆହେଇଛି, ସେପଟରେ ପାଣି ଅଛି। ଆମ ଚଢ଼େଇ ମାନେ କେମିତି ଖେଳୁଛନ୍ତି, ଖୁସି ତାଙ୍କୁ ପତ୍ର ଦଉଛି, ସେ ପତ୍ର ଖାଉଛନ୍ତି। ଖୁସି ଖାଉଛନ୍ତି ନା? ଖୁସି ଏଠି ତାଙ୍କୁ ପତ୍ର ଦଉଛି। ଏତେ ସୁନ୍ଦର ମଜାରେ ଚଢ଼େଇ ମାନେ ରହୁଛନ୍ତି, ଯେମିତି ସନ୍ଧ୍ୟା ହେଇଯାଉଛି ସେମାନେ କ'ଣ କରୁଛନ୍ତି ନା, ଚୁପ୍ କିଣା ଶୋଇ ପଡ଼ୁଛନ୍ତି। ଆଉ ଯେହେତୁ ବିଲେଇ ତାଙ୍କୁ କ'ଣ କରିବେ, ଖାଇଯିବେ, ଆମେ ପଞ୍ଜୁରୀଟାକୁ ଘର ଭିତରୁ ନେଇଯାଉଛୁ। ଛଅଟା ଚଢ଼େଇ ଗୋଟା ହଲି ବସନ୍ତ ହେଲୁ କେମିତି ପୋଷା ମାନିଛନ୍ତି। ଖୁସି ଦେଖିବୁ, ଖୁସି ଏଠି ପତ୍ର ଦଉଛି, କଳମ ପତ୍ର, ଯେଉଁ ଶାଗ ପତ୍ର ଦଉଛି, ସେମାନେ କେମିତି ଖାଉଛନ୍ତି। କେତେ ଏନ୍ଜୟ କରୁଛନ୍ତି ପତ୍ର ଖାଇବାରେ। ଆମ କୁକୁଡ଼ା ଅଣ୍ଡା ଦେଇଛି, ଦେଶୀ କୁକୁଡ଼ା ଅଣ୍ଡାର ସାଇଜ ଟିକେ କମ, କିନ୍ତୁ ଏଇଟା ଦେଶୀ ଅଣ୍ଡା ଭଲ। ଆଉ ଆମେ ଯାଇଥିଲୁ ତ ମାର୍କେଟକୁ ଆକ୍ଚୁଆଲି ଅଣ୍ଡା ଆଣିବାକୁ, ଏ ଦେଶୀ ଅଣ୍ଡା। ଛୁଆମାନେ କହିଲେ ନାହିଁ ଆମେ କୁକୁଡ଼ା ନେବୁ, ଯାହା ଗୋଟେ ଆମର ଭାଡ଼ି ଆମେ କରିଥିଲୁ ଏଇଟା ପର୍ସନାଲ, ଯାହା ଏଇଥିରେ ଆମେ ରଖିଛୁ ଦୁଇଟା କୁକୁଡ଼ା ଅଛି, ଗୋଟେ ଗଞ୍ଜା ଅଛି, ଗଞ୍ଜାଠାରୁ ରଖିଛୁ କାହିଁକି, ସେ କହିଲା ଗଞ୍ଜାକୁ ସାଙ୍ଗେ ରଖିଲେ ଚଳିବ, ନ ରଖିଲେ ଚଳିବ, କିନ୍ତୁ ରଖିଲେ ଭଲ। ଯାହା ସେ ଡେଲି ଗୋଟେ ଦେଉଛି ଅଣ୍ଡା, ଏବେ ଡେଲି ଗୋଟେ ଲେଖା ଅଣ୍ଡା ହେଉଛି ଆମର, ଯାହା ଛୁଆ ଦେଶୀ ଅଣ୍ଡା ଖାଇଲେ ବହୁତ ଭଲ ସେଇଥିପାଇଁ। ଆଉ ଏଥିରେ ବେଶୀ ଦିନ ଖରାଦିନେ ପ୍ରାୟ ରଖି ହେବନି, କାରଣ ବାହାରେ ବହୁତ ଗରମ, ଏଇ ଶୀତ ଦିନେ ଯାହା ଆମେ ରଖିଛୁ ଜଷ୍ଟ ଏମିତି ମାନେ ରହିବେ। ପ୍ରକୃତରେ ଆଣିଥିଲୁ ପିଲା ଖେଳିବା ପାଇଁ, ହେଲା, ଖେଳିବା ପାଇଁ ଆଣିଥିଲୁ ଅଣ୍ଡା, ମାନେ କୁକୁଡ଼ା ଆଣିଥିଲୁ, ଦେଖିଲା କୁକୁଡ଼ା ତ ଅଣ୍ଡା ଦେଉଛି, ଅଣ୍ଡା ଖାଇବାର ଅଛି, ଲାଷ୍ଟରୁ ଦୁଇ ତିନି ମାସ ପରେ ତାକୁ ଲାଷ୍ଟରୁ ସେ କୁକୁଡ଼ାକୁ ହିଁ ମୋଡ଼ିକିରି ଖାଇବୁ। ଯାହା ହଉ ଏଇଠି କୁକୁଡ଼ା ଆମର ରହୁଛି, ହେଲା, ଆମ କାଳିଆ କଙ୍କଚଟା ଭାରି କରିଦେଇଛି, ଏଇଠି କୁକୁଡ଼ା ହେଇଛି ଖାଉଛି, ତାପରେ ଖାଦ୍ୟ ଦିଆହେଇଛି, ତାଙ୍କର ବି ଖାଦ୍ୟ ଅଛି, ଖାଦ୍ୟ ଦିଆହେଉଛି, ହଁ ସେ ଦେଖାଉଛି, ତାପରେ ଅଣ୍ଡା ଆଜି ଦେଇଛି, ବହୁତ ମନ ଖୁସି, ସବୁଦିନ ଗୋଟେ ଲେଖା ଅଣ୍ଡା ଦେଉଛି, ଦୁଇଟାରୁ ଗୋଟେ ଦେଉଛି, ଆଉ ଗୋଟେ ଦେଇନି, ଗୋଟେ ଦେବ। ଆମେ ସବୁଦିନ କୁକୁଡ଼ା ଅଣ୍ଡା ଏଇଠି ଖାଉଛୁ, କୁକୁଡ଼ା ଅଣ୍ଡା ଖାଉଛୁ, ଲାଷ୍ଟରୁ କୁକୁଡ଼ା ବି ଖାଇବୁ।
ମୋ ଘରଟା ପୁରା ଚିଡ଼ିଆଖାନା ହେଇଗଲା। ମାଛ, କୁକୁଡ଼ା, ପାରା, ସାଡ଼େ ଚଢ଼େଇ ସବୁଯାକ ଏ ପିଲାମାନେ ଆଣିକି ଘରେ ରଖି ପୁରା ଘରଟା ଛୋଟ ଚିଡ଼ିଆଖାନା ହେଇଯାଇଛି, ସ୍ମଲ୍ ଜୁ। ମାଛକୁ ଖାଇବାକୁ ଦିଅ, ସାଡ଼େ ଚଳେଇ ଖାଇବାକୁ ଦିଅ, ପାରା ଖାଇବା ଦିଅ, କୁକୁଡ଼ା ଖାଇବା ଦିଅ। ଏ ପିଲା ଯେତେବେଳେ ଯେଉଁ ମାର୍କେଟ୍ ଯାଉଛନ୍ତି ସବୁ ଘିନିକି ଆସୁଛନ୍ତି। ମାଛଟା ବି ଭଲ ଲାଗୁଛି ଦେଖିବାକୁ। ଏ ମାଛ ବିଭିନ୍ନ ପ୍ରକାର ମାଛ ରହୁଛି, ଏଥର ଏଇ ମାଛ ଆଇଛି କୋଇ ଫିସ୍। ଆମର ଚାରିଟା ଅଣ୍ଡା ହେଲାଣି, ଚାରିଦିନ ହେଲା ଆମେ କୁକୁଡ଼ା ଆଣିଥିଲୁ, ଦିନକୁ ଗୋଟେ ଲେଖା ଦେଉଛି, ଚାରିଟା ଅଣ୍ଡା ହେଲାଣି। ତେଣୁ ଯାହା ହଉ ଖୁସିର ମନ ଖୁସି, ତେଣୁ ସମସ୍ତେ ଯେଉଁମାନେ ଅଣ୍ଡା ଦେଶୀ ଅଣ୍ଡା ଖାଇବାକୁ ଚାହୁଁଛନ୍ତି ସେମାନେ ଦେଶୀ କୁକୁଡ଼ା ରଖନ୍ତୁ, ଏମିତି ଅଣ୍ଡା ଖାଆନ୍ତୁ। ଅଣ୍ଡା ଖାଇସାରିଲା ପରେ ତା'ପରେ ଦେଶୀ କୁକୁଡ଼ାକୁ ମୋଡ଼ିକିରି ମଟନ୍ ଖାଇବେ ହେଲା। ଚାରିଟା ହେଲା ମାଛ ସିଝେଇ ଦେବି। କ୍ରିସ୍ ତ ଏତେ ଅଣ୍ଡା ଖାଇବାକୁ ଭଲ ପାଏ ନା, ତା ବାପା ଆଉ ଖୁସି ଖାଇବେ, କାଳିଆ ବି ଏତେ ଭଲ ପାଏ ନା ଖାଇବାକୁ ଦେଶୀ ଅଣ୍ଡା। ଯାହା ହଉ ଅଣ୍ଡା ଆଣିବାକୁ ଯାଇକିରି କୁକୁଡ଼ା ଆଣିଲୁ, ଏବେ କୁକୁଡ଼ା ଖାଇହେବ, ଲାଷ୍ଟକୁ ଅଣ୍ଡା ବି ଖାଇହେବ। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଲେଖି ଜଣାଇବେ। ରହୁଛି, ବାଏ, ନମସ୍କାର।